କରୋନା କଟକଣା ପ୍ରତ୍ୟେକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଥିବା ବେଳେ ଏଥିରୁ ମଧ୍ୟ ବାଦ ପଡ଼ିନାହାନ୍ତି କୁମ୍ଭକାର। ଆଉ କିଛି ମାସ ପରେ ସରିଯିବ ପାର୍ବଣ ଋତୁ, ହେଲେ ଏଯାଏ ହାତ ବାନ୍ଧି ବସିଛନ୍ତି ମୂର୍ତ୍ତି କାରିଗର। ଗୁଣ୍ଡିଚାଠାରୁ କାର୍ତ୍ତିକ ପୂଜା ପର୍ଯ୍ୟନ୍ତ କାରିଗରମାନେ ମୂର୍ତ୍ତି ତିଆରି କରି ବିକ୍ରି କରିଥାନ୍ତି। ହେଲେ ଚଳିତ ବର୍ଷ ଲକ୍ଡାଉନ୍ ସଟ୍ଡାଉନ୍ କାରଣରୁ ରୋଜଗାର ଏକ ପ୍ରକାର ଠପ୍ ହୋଇଯାଇଥିବା କହିଛନ୍ତି କଟକ ଚୌଦ୍ୱାର ଅଞ୍ଚଳର କୁମ୍ଭକାର। ମୂର୍ତ୍ତି କୁଡ଼ା ହୋଇ ଯେଉଁ ଲକ୍ଡାଉନ୍ ହେଉଛି, କରୋନା ମରଣା ଯେଉଁ ବ୍ୟାପି ଯାଇଛି, ଆଉ କେମିତି ମୂର୍ତ୍ତି ହେବ? ଥାନାବାଲା ସବୁ ବନ୍ଦ କରିଦେଇଛନ୍ତି। ଆମର ଏଠି 5-6 ଘଣ୍ଟା କାରଖାନା ଅଛି, ସମସ୍ତେ 30-25-20 ସବୁ ଏମିତି କରନ୍ତି, ସେଇଥିରେ ସବୁ ଆମର ସଂସାର ସବୁ ଚଳେ। ଆମର ମୋ କତିରେ ରୁହନ୍ତି 4 ଖଣ୍ଡେ, ଆଉ ଅନ୍ୟାନ୍ୟ ଯେଉଁ କାରିଗରଙ୍କ କତିରେ ସେ 3-4 ଏମିତି ସବୁ ପିଲାମାନେ ଚଳନ୍ତି। ଏ ବର୍ଷ ସେମାନେ ବି ସବୁ ବୁଲୁଛନ୍ତି, କାମ ଧନ୍ଦା ସବୁ ନାହିଁ। ଆମର ତ ଏଇଟା ସିଜିନ୍ ବେପାର ନା, ଯେହେତୁ ଆମେ କୁମ୍ଭକାରର ଆମ ସଂଘ ନା, ଆମେ ଏଇ କୁମ୍ଭକାର କାମ କରିକିନା ବର୍ଷକ ଯାକ ଚଳିଥାଉ। ଏ ବର୍ଷ ତ ଏଇ ଯେଉଁ ମହାମାରୀ ଯୋଗୁଁ ସବୁ ଅସୁବିଧାର ସରକାରଙ୍କୁ ଅନୁରୋଧ କରିବୁ, ଆମ ପାଇଁ କିଛି ଯଦି ସହାୟତା ରାଶି ଦିଅନ୍ତେ ଆମେ ସେଥିପାଇଁ ଖୁସି ହୁଅନ୍ତୁ। ଚଳିତ ବର୍ଷ ବିଭିନ୍ନ ଅନୁଷ୍ଠାନ, କ୍ଲବ ଏବଂ ପ୍ରତିଷ୍ଠାନମାନଙ୍କରେ ବଡ଼ ଆୟୋଜନରେ ପୂଜା ହେବ ନାହିଁ, ଫଳରେ ବଡ଼ ମୂର୍ତ୍ତିମାନ ମଧ୍ୟ ବିକ୍ରି ହେବା କଷ୍ଟକର। ଖାଲି ଏତିକି ନୁହେଁ, ମାଟିରେ ତିଆରି ଆବଶ୍ୟକୀୟ ଘରୋଇ ଉପକରଣ ମଧ୍ୟ ବିକ୍ରି ହେଉନାହିଁ। ଏମିତିକି ମନ୍ଦିର ପୂଜା ବ୍ରତ ବନ୍ଦ ଥିବାରୁ ମାଟିର ଦୀପ ମଧ୍ୟ ବିକ୍ରି ହୋଇପାରୁନାହିଁ, ଫଳରେ କୌଳିକ ବୃତ୍ତିକୁ ଆପଣାଇଥିବା କାରିଗରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କର ଗାଇଡ଼ଲାଇନ୍ ରଖିକିରି ଆମକୁ ଚଳିବାକୁ ପଡ଼ୁଛି। ଏଇ ଯେଉଁ ପୂଜା ପର୍ବାଣି ବନ୍ଦ ହୋଇଯାଇଛି, କାମ ଟୋଟାଲ ବନ୍ଦ। ଯାହା ଏବେ ଯେଉଁ ଡିକ୍ଲାର ହେଲା ଯେ ଛୋଟ ମୂର୍ତ୍ତି ହେବ ବୋଲି, ସେଥିପାଇଁକା ଏବେ ଆମେ ଜାଣୁ ଛୋଟ ମୂର୍ତ୍ତି କରିକି ଯେଉଁଟା ଗୋଟେ କରୁଛୁ, ଆଉ ଯାତ୍ରା ଫାତ୍ରା କାମ ଟୋଟାଲ ସବୁ ବନ୍ଦ। ଡିଜିନ୍ଟା ଆମର କ'ଣ ଗୁଣ୍ଡିଚା ରଥଯାତ୍ରା ଦିନଠୁ ଆରମ୍ଭ ହୋଇକି କାର୍ତ୍ତିକ ପୂର୍ଣ୍ଣିମା ଭିତରେ ସରେ। ତ ଏଇ ବର୍ଷ ସାରା ମୂର୍ତ୍ତି କାମ କରୁ, ହାଣ୍ଡି ସରା ଆଉ ସବୁ ତିଆରି କରୁ, ବେପାରୀମାନେ ନିଅନ୍ତି। ଆଉ ବର୍ଷ ତ ଏଇ ଯେଉଁ ଲକ୍ଡାଉନ୍ରେ ସବୁ ବନ୍ଦ, ଆଉ ମୂର୍ତ୍ତି ବି ହେଇପାରୁନି, ବେପାରୀ କେହି ନେଇପାରୁନାହାନ୍ତି। ଋତୁକାଳୀନ ବ୍ୟବସାୟ କରି ଏମାନେ ଯେଉଁ 2 ପଇସା ରୋଜଗାର କରିଥାନ୍ତି, ସେଥିରେ ସାରା ବର୍ଷ ପରିବାର ପ୍ରତିପୋଷଣ କରନ୍ତି। ହେଲେ ଚଳିତ ବର୍ଷ ରୋଜଗାର ନଥିବା ବେଳେ ସରକାରଙ୍କ ପକ୍ଷରୁ ଯଦି କୌଣସି ସହାୟତା ମିଳନ୍ତା, ତାହେଲେ ଏମାନଙ୍କ ଦୁଃଖ ଦୂର ହୋଇପାରନ୍ତା ବୋଲି କାରିଗରମାନେ କହିଛନ୍ତି। କଟକ ଚୌଦ୍ୱାରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଦର୍ଗ ଷ୍ଟଡିଓ।